ଯେ ତିର୍ତ୍ତୋଲ ବ୍ଲକରେ ଯୋଉ ପିସି ଭାଗବଣ୍ଟାକୁ ନେଇ ଯୋଉ ଅଡିଓ ଭାଇରାଲ ହେଇଥିଲା, ସେ ଅଡିଓ ଭାଇରାଲ ବିଷୟରେ ପୁଣି ଗୋଟେ ମେସେଜ ଆପଣମାନଙ୍କୁ ସମସ୍ତଙ୍କୁ ଦେବା ପାଇଁ ଚିନ୍ତା କଲି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଗଲା 20 ତାରିଖରେ ପଞ୍ଚାୟତ ସମିତି ବୈଠକ ହେଇଥିଲା ତିର୍ତ୍ତୋଲ ବ୍ଲକରେ। ଆମେମାନେ ସମସ୍ତେ ଆଶା ବ୍ୟକ୍ତ କରିଥିଲୁ ଯେ ତିର୍ତ୍ତୋଲର ସ୍ୱାର୍ଥ ପାଇଁ ତିର୍ତ୍ତୋଲ ଅଞ୍ଚଳର ପାଖାପାଖି 29 ପଞ୍ଚାୟତ, ସେ 29 ପଞ୍ଚାୟତର ଯୋଉମାନେ ଲୋକ ପ୍ରତିନିଧି, ସେମାନେ ନିଶ୍ଚିତ ଭାବରେ ଏକ ସ୍ପର୍ଶକାତର ଘଟଣାକୁ ଉଠେଇବେ, ଯୋଉ ଘଟଣାରେ ସାରା ଓଡିଶାରେ ଆଜି ତିର୍ତ୍ତୋଲ ନିନ୍ଦିତ ହେଇଛି। ଯେ ଖାଲି ଯେ ତିର୍ତ୍ତୋଲ ବ୍ଲକରେ ପିସି କାରବାର ଚାଲିଛି ସେ କଥା ନୁହେଁ, ଓଡିଶାର ସବୁ ବ୍ଲକରେ ପିସି କାରବାର ଚାଲୁଥିବା ବେଳେ ଯେଉଁଭଳି ଭାବରେ ତିର୍ତ୍ତୋଲ ବ୍ଲକର ଅଡିଓ ଭାଇରାଲ ହେଲା ଏବଂ ଏହି ଅଡିଓ ଭାଇରାଲ ହେବା ପଛରେ ଯୋଉ କନିଷ୍ଠ ଯନ୍ତ୍ରୀଙ୍କର ହାତ ଅଛି, ଯୋଉ କନିଷ୍ଠ ଯନ୍ତ୍ରୀ ଏ ନିମ୍ନମାନର କାମ କରେଇ ଠକେଇ ସରକାରୀ ଅର୍ଥକୁ ଆତ୍ମସାତ କରିଛନ୍ତି, ଠିକାଦାର, କନିଷ୍ଠ ଯନ୍ତ୍ରୀ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ମିଳିତ ମଧୁଚନ୍ଦ୍ରିକାରେ ଯୋଉ ଡିଲ୍ ହେଇଥିଲା, ସେ ଡିଲ୍ର ଘଟଣା ଯେତେବେଳେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ପରିସର ଭିତରକୁ ଆସିଲା, ତିର୍ତ୍ତୋଲର ସାଧାରଣ ଜନତା ସମସ୍ତେ ଚେଷ୍ଟା କରିଥିଲେ ଯେ କିପରି ଭାବରେ ଏ ଘଟଣାର ତଦନ୍ତ ହେଉ ଏବଂ ଦୋଷୀ ଯିଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ଭିଡିଓ ଅଡିଓ ଭାଇରାଲ ଘଟଣା ପାଖାପାଖି ଆଜିକୁ 18 ଦିନ 20 ଦିନ ବିତି ଯାଇଥିଲେ ମଧ୍ୟ ଯେତେବେଳେ ପଞ୍ଚାୟତ ସମିତିରେ ଏଭଳି ଏକ ସ୍ପର୍ଶକାତର ଘଟଣାକୁ ବିଚାରକୁ ନିଆଗଲା ନାହିଁ, ଏ ପଞ୍ଚାୟତ ସମିତିର ବୈଠକରେ ଯେଉଁ ମନ୍ତ୍ରୀଙ୍କର କଥା ମୁଁ ପୂର୍ବରୁ ଉପସ୍ଥାପନ କରିଥିଲି, ସେ ମନ୍ତ୍ରୀ ମହୋଦୟ ମଧ୍ୟ ସେଦିନ ଅନୁପସ୍ଥିତ ରହିଲେ। ତିର୍ତ୍ତୋଲର ବିଧାୟକ, ଜଗତସିଂହପୁରର ସଂସଦୀୟ କ୍ଷେତ୍ରର ସାଂସଦ ବିଭୂ ପ୍ରସାଦ ତରେଇ ଏବଂ ବିଧାନସଭାର ବିଧାୟକ ରମାକାନ୍ତ ଭୋଇ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ଏ ଘଟଣାକୁ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ପରିସରକୁ ଅଣାଗଲା ନାହିଁ। ଏଥିରୁ ଆମେ ସ୍ପଷ୍ଟ ପ୍ରମାଣ ପାଇଲୁ ଯେ ତିର୍ତ୍ତୋଲର ସ୍ୱାର୍ଥ ଏବଂ ସମ୍ମାନ ସ୍ୱାଭିମାନ ସହିତ ପ୍ରସଙ୍ଗକୁ ଏ ଲୋକ ପ୍ରତିନିଧି ମାନେ ଏଡ଼ାଇ ଯାଇଛନ୍ତି। ତେଣୁ ତାକୁ ନେଇ ଏ ଘଟଣାର କିପରି ଭାବରେ ସଠିକ ଢଙ୍ଗରେ ତଦନ୍ତ ହେବ, ଗତକାଲି ଆମ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଆମେ ଦେଖା କରିଥିଲୁ ଏବଂ ମୋହନ ମାଝୀଙ୍କୁ ଗୋଟେ ଦାବିପତ୍ର କାଲି ପ୍ରଦାନ କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘଟଣାରେ ତତ୍କ୍ଷଣାତ୍ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଅନ୍ତୁ 15ରୁ 20 ଦିନ ଭିତରେ କିପରି ଭାବରେ ଘଟଣାର ତଦନ୍ତ ହେଉ ଏବଂ ଯିଏ ଦୋଷୀ ସେଠି ଦଣ୍ଡ ପାଉ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ଏ କଥା ଆମେ ମଧ୍ୟ ଖୋଲାଖୋଲି ଭାବରେ କହିଥିଲୁ ଯେ ଜଗତସିଂହପୁରର ଜିଲ୍ଲାପାଳ ଏବଂ ପିଡିଡିଆରଡିଏଙ୍କର ତଦନ୍ତର ରିପୋର୍ଟରେ ମଧ୍ୟ ଆମର ସନ୍ଦେହ ଅଛି ଯେ ଗଲା 17 ଦିନ ବିତି ଯାଇଥିଲେ ମଧ୍ୟ ତା ଉପରେ ଆଜି ପର୍ଯ୍ୟନ୍ତ ତଦନ୍ତ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଅନ୍ୟପଟରେ ଯଦି ଦେଖାଯିବ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଯେଉଁଭଳି ଭାବରେ ଲୁଚୁଛି ନା ଗୋଡ ଦିଟା ଦିଶୁଛି ନ୍ୟାୟରେ ଯୋଉ ତଦନ୍ତ କରିବା ପାଇଁ ଯୋଉ ଚିଠି ଲେଖିଥିଲେ, ସେ ମଧ୍ୟ ଆଜି ପର୍ଯ୍ୟନ୍ତ ଚୁପ୍ ବସିଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣ ହଉଛି ଯେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏ ପିସି କଲେକ୍ସନ ଘଟଣାର ମାଷ୍ଟର ମାଇଣ୍ଡ ଏବଂ କନିଷ୍ଠ ଯନ୍ତ୍ରୀ ଯିଏ ସବୁବେଳେ ସରକାରଙ୍କର ଯୋଜନାର ଅର୍ଥକୁ ଆତ୍ମସାତ କରନ୍ତି ଏବଂ କିପରି ଭାବରେ ନିମ୍ନମାନର କାମ ହବ ଏବଂ ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏବଂ କନିମୂଳ ପଞ୍ଚାୟତରେ ଏଇ ଯୋଉ ବର୍ତ୍ତମାନ ବିବାଦୀୟ କନିଷ୍ଠ ଯନ୍ତ୍ରୀ ଯିଏ ଅଛନ୍ତି ଚିନ୍ମୟ ଦ୍ୱିବେଦୀ, ଯେତେବେଳେ କନିମୂଳ ପଞ୍ଚାୟତରେ ଥିଲେ, କନିମୂଳ ଗ୍ରାମ ପଞ୍ଚାୟତର ମତଗଜପୁର ଗାଁରେ ଯୋଉ ଆଦର୍ଶ ଗ୍ରାମ ଯୋଜନାରେ ଯୋଉ ପ୍ରକଳ୍ପ ପାଇଁ ଯୋଉ 40 ଲକ୍ଷ ଟଙ୍କା ସାଂସନ ହେଇଥିଲା, ସେ କାମରେ ମଧ୍ୟ ପ୍ରିୟାପ୍ରୀତି ତୋଷଣ କରାଯାଇଛି, ନିମ୍ନମାନର କାମ ହେଇଛି। ଏନେଇ ଆମେମାନେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ପରିବର୍ତ୍ତନର ନାରା ଦେଇ କ୍ଷମତାକୁ ଆସିଛି ଭାରତୀୟ ଜନତା ପାର୍ଟି, ସେ ନିଶ୍ଚିତ ଭାବରେ ଏ ଘଟଣାର ତଦନ୍ତ ହେବ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନଚେତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ କହିଛୁ, ଯଦି ଆମେ ଏଥିରୁ ନିରାଶ ହଉ, ବାଧ୍ୟ ହୋଇକି ଅଦାଲତକୁ ଯିବୁ ଏବଂ ଅସଲ ଲଢେଇ ଅଦାଲତ ଏବଂ ରାଜରାସ୍ତାରେ ହବ। ଧନ୍ୟବାଦ, ଜୟ ହିନ୍ଦ।